ଜୟ ମା କାଳୀ। ବନ୍ଧୁ, ମୁଁ ସୁଶାନ୍ତ ଗୁରୁଜୀ, ଆପଣ ସମସ୍ତଙ୍କୁ ମୋର ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ପେଜ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଗୁପ୍ତ, ଅତ୍ୟନ୍ତ ଗୁପ୍ତ ସ୍ତୋତ୍ର ନିଜେ ପାଠ କରିକି ଶୁଣେଇବି। ସ୍ତୋତ୍ରକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଅତ୍ୟନ୍ତ ଶକ୍ତିଶାଳୀ ସ୍ତୋତ୍ର ଇଏ, ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣଙ୍କର ଶତ ଅଷ୍ଟୋତ୍ତର ନାମ ସ୍ତୋତ୍ର। ଏଇଟା ଓଡ଼ିଆରେ ଲିଖିତ। ଏଇଟା କୌଣସି ଜାଗାରେ ପ୍ରାୟତଃ ମିଳିବ ନାହିଁ। ଏଇଟାକୁ ମୁଁ ପଦ୍ମ ପୁରାଣରୁ କଲେକ୍ସନ୍ କରିଛି। ପଦ୍ମ ପୁରାଣରେ ଭଗବାନ ଦେବର୍ଷି ନାରଦ ଭଦ୍ରତନୁଙ୍କୁ ଏହି ସ୍ତୋତ୍ର ବିଷୟରେ କହିଥିଲେ। ଏହି ସ୍ତୋତ୍ରକୁ ପାଠ କଲେ ଜୀବନର ଯାହା ବି ଇଚ୍ଛା ଅଛି, ଯାହା ବି ଅଭିଳାଷ ଅଛି, ସବୁ ଇଚ୍ଛା ଅଭିଳାଷ ପୂରଣ ହେବ। ଏ ସର୍ବ ପାପ ହରଣ ହେବ, ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇପାରିବ। ବିଭିନ୍ନ ସେ ସ୍ତୋତ୍ର ମୁଁ ପାଠ କରିବି ଏବଂ ସ୍ତୋତ୍ର ର ଫଳଶ୍ରୁତି ମଧ୍ୟ ଆପଣ ଶୁଣିବେ। ମୁଁ ଅଲରେଡ଼ି ସେ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ସ୍ତୋତ୍ର ମୁଁ ପୂଜା ସମୟରେ ପୂଜା ଘରେ ବସିକି ସେ ଭିଡ଼ିଓ କରିଦେଇଛି। ଆପଣ ପରେ ମୁଁ ଭିଡ଼ିଓକୁ ପ୍ଲେ କରି ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁମାନେ ସ୍ତୋତ୍ରକୁ ନିତ୍ୟ ପ୍ରତିଦିନ ପାଠ କରିବା ପାଇଁ ଚାହୁଁଛନ୍ତି, ଗୋଟେ କାଗଜରେ ଲେଖିଦେବେ ଏବଂ କିଛି କରନ୍ତୁ ନ କରନ୍ତୁ, ଯଦି ସମୟ ଅସୁବିଧା ନ ହେଉଛି, ବ୍ୟସ୍ତ ବହୁଳ ଜୀବନ ଭିତରେ ଯଦି ମାତ୍ର 4-5 ମିନିଟ୍ ଲାଗିବ ପଢ଼ିବା ପାଇଁ, ନୀତି ପ୍ରତିଦିନ ଏହି ସ୍ତୋତ୍ରକୁ ପାଠ କରୁଛନ୍ତି, ଅତ୍ୟନ୍ତ ଲାଭ ହେବ, ବହୁତ ଲାଭ ହେବ। ଈଶ୍ୱରୀୟ କୃପା, ଭଗବାନ ପରମ ବାସୁଦେବଙ୍କର ଆଶୀର୍ବାଦ ପ୍ରାପ୍ତ ନିଶ୍ଚିତ ଭାବ ହେବ। ଏହି ସ୍ତୋତ୍ରକୁ ଯେଉଁମାନେ, ତାର ସ୍ତୋତ୍ର ପାଠର ବିଧି ଅଛି। ବିଧି ବିଧାନ ହେଉଛି, ଯେକୌଣସି ସ୍ତୋତ୍ର, ଖାଲି ଏଇ ସ୍ତୋତ୍ର ବୋଲି ନୁହଁ, ମୁଁ ଶ୍ରୀକୃଷ୍ଣ ଶତ ଅଷ୍ଟୋତ୍ତର ନାମ ବୋଲି କହୁନି, ଯେକୌଣସି ସ୍ତୋତ୍ର ପାଠ କରିବା ପାଇଁ ସମସ୍ତ ସ୍ତୋତ୍ର ପାଠ ବିଧି ଅଛି। ତାକୁ ଯଦି ଆମେ ନିୟମିତ ଭାବରେ 100 ଦିନ ପର୍ଯ୍ୟନ୍ତ ପାଠନ କରିବା, ସ୍ତୋତ୍ରକୁ ପାଠ କରିବା 100 ଦିନ ପର୍ଯ୍ୟନ୍ତ, ଦିନକୁ ଥରେ ହେଉ ବା ଦୁଇଥର ହେଉ ବା ତିନି ଥର ହେଉ, ଯେମିତି ପଢ଼ୁଛନ୍ତି ଠିକ୍ ସେଇ ସମୟରେ ତାର ବିଧି ବିଧାନ ଅନୁଯାୟୀ ପାଠ କରୁଛନ୍ତି, ତାହେଲେ ଆପଣ ଯେଉଁ ଇଚ୍ଛା, ଯେଉଁ ଅଭିଳାଷ ନାହିଁ, ସେଇ ସ୍ତୋତ୍ର ପାଠନ କରୁଛନ୍ତି, ସେଇ ସ୍ତୋତ୍ର ପାଠର ଫଳ ଆପଣଙ୍କୁ ମିଳିବ। ତ ବନ୍ଧୁ, ମୁଁ ସ୍ତୋତ୍ର ଶ୍ରୀକୃଷ୍ଣ ଶତ ଅଷ୍ଟୋତ୍ତର ସ୍ତୋତ୍ର ପାଠ କରୁଛି, ଆପଣମାନେ ଶୁଣନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା, ସ୍ତୋତ୍ର ପାଠ ଯଦି ଆପଣଙ୍କୁ ପସନ୍ଦ ଆସିଲା, ସ୍ତୋତ୍ର ଯଦି ଆପଣଙ୍କ ନୀତି ପ୍ରତିଦିନ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟସ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ ବନ୍ଧୁମାନଙ୍କ ଭିତରେ ସେୟାର କରିବେ। ଜୟ ମା କାଳୀ। ଓಂ କରଙ୍ଗାୟ ମହାଦେବାୟ ଆଦିଯୋଗୀ ଶଙ୍କରାୟ ଗୁରୁଦେବାୟ ନମଃ। ଜୟ ଗୁରୁଦେବ ଦୟା। ଆଦେଶ ପ୍ରଭୁ, ପ୍ରଭୁ ବାସୁଦେବ ଆଦେଶ, ମା ଭଗବତୀ ମହାଦେବ ଆଦେଶ, ମା ପ୍ରଭୁ ଅଗ୍ରପୂଜ୍ୟ ବିନାୟକ ଆଦେଶ। ଶ୍ରୀକୃଷ୍ଣ ଶତ ଅଷ୍ଟୋତ୍ତର ନାମ ସ୍ତୋତ୍ରମ୍। ଓಂ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଦେବ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର ବିଷ୍ଣୁ ଯଦୁ କୁଳ ଶ୍ରେଷ୍ଠ ଅଦିତି କୁମାର ବନମାଳୀ ଋଷିକେଶ ଶ୍ରୀପତି ଶ୍ରୀଧର ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ବୈକୁଣ୍ଠ ପରମାନନ୍ଦ ମୟ ଚକ୍ର ପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶିକେଶନ ବକାରୀ ଉପେନ୍ଦ୍ର ସନାତନ ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୂତନାରୀ ଦେବ ଲକ୍ଷ୍ମୀପତି ଶ୍ରୀନିଧି ଶ୍ରୀକାନ୍ତ ଶ୍ରୀନିବାସ ଯଜ୍ଞେଶ୍ୱର ଜାମଳା ଭଞ୍ଜନ ଦଶ ରଥଙ୍କ କୁମର ରଘୁନାଥ ରଘୁବୀର ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ କେଶୀ ହନ୍ତା ଷଣ୍ଢା ଶତ୍ରୁ ଅଘାସୁର ଇରି ଶକଟା ଭଞ୍ଜନ ବତ୍ସା ସୁର ପ୍ରାଣହାରୀ। ସୌରୀ ବିଷ୍ଟର ସ୍ରବା ଗରୁଡ଼ ଆସନା, କ୍ଷୀର ସିନ୍ଧୁ ସାଇ ପ୍ରଭୁ ଅନନ୍ତ ଶୟନା, ସର୍ବସଂହାରଣ ବିଶ୍ୱ ନାଥ ବିଶ୍ୱବାସ, ଗଜାର୍ତ୍ତ ନାଶନ ପ୍ରଭୁ କାଶ୍ୟପଙ୍କ ଶିଷ୍ୟ, ଶିଶୁପାଳ ହନ୍ତା ଦେବ ସାଲୁର ଇରି, ହିରଣ୍ୟ ବିଦାରୀ ହୀର ନାକ୍ୟ ହନ୍ତକାରୀ, ଦୟାର ସାଗର ଦୀନ ବନ୍ଧୁ ଯଦୁନାନ, ଖର ଦୂଷଣ ହନ୍ତକ ବାଳି ବିନାଶନ, ସୁଗ୍ରୀବ ମୈତ୍ର ଲଙ୍କା ଗଳ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣରେ ରକ୍ଷଣ, ମତ୍ସ୍ୟ କୂର୍ମ ରୂପୀ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଏହି ଶତ ଅଷ୍ଟୋତ୍ତର ଶ୍ରୀକୃଷ୍ଣ ନାମ ମାନ। ଇଦଂ ଫଳଶ୍ରୁତି, ତ୍ରିସନ୍ଧ୍ୟାରେ ନାମ ଯେ ପଢ଼ଇ ଶୁଣଇ, ସବୁ ପାପ ନାଶି ସେହୁ ବୈକୁଣ୍ଠେ ବସଇ, ସକଳ ବିପତ୍ତି ନାଶ ହୁଏ ପ୍ରାଣୀଙ୍କର, ଗ୍ରହ ପୀଡ଼ା ଦୁଃସ୍ୱପ୍ନ ଯେ ରୋଗ ଭୟଙ୍କର, ନ ପୀଡ଼ନ୍ତି ବନ ଜୀବ ପିଶାଚ ରାକ୍ଷସ, ସ୍ମରଣ କରନ୍ତେ ମହା ଶତ୍ରୁ ଯାଏ ନାଶ, ଭକ୍ତି ଭାବେ ନାମ ଯେହୁ ହୃଦୟ ସୁମରଇ, ସବୁ ଦୁଃଖ ନାଶି ଚତୁ ବର୍ଗ ଫଳ ପାଇ, ଶ୍ରାଦ୍ଧ କାଳେ ଭକ୍ତି ଯୋଗେ ପଢ଼ନ୍ତି ଯେ ନରେ, ସନ୍ତୋଷରେ ପିତୃଗଣ ବସନ୍ତି ସ୍ୱର୍ଗରେ, ଯଜ୍ଞ ଦାନେ ଯାତ୍ରା କାଳେ ଯେ ଜନ ପଢ଼ଇ, ହୋଇ କାର୍ଯ୍ୟ ସଫଳ ଶ୍ରୀକୃଷ୍ଣ ଭକ୍ତି ପାଇ, ଅପୁତ୍ରିକ ଲୋକ ଯେବେ ପଡ଼େ, ଅପୁତ୍ରିକ ଲୋକ ଯେବେ ଜପେ ହୃଦୟରେ, ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୋଳରେ, ଧନ ବିଦ୍ୟା ଅର୍ଥେ ଯେହୁଁ ଜପେ ଏହି ନାମ, କୁବେର ସମ୍ପତ୍ତି ପାଏ ବୃହସ୍ପତି ସମ। ଇତି ଶ୍ରୀ ପଦ୍ମ ପୁରାଣେ ଶ୍ରୀକୃଷ୍ଣ ଶତୋଷ୍ଟୋତ୍ତର ନାମ ସ୍ତୋତ୍ରಂ ସମ୍ପୂର୍ଣ୍ଣಂ। ଜୟ ପ୍ରଭୁ ବାସୁଦେବ। ବନ୍ଧୁ, ଏହି ଥିଲା ଶ୍ରୀକୃଷ୍ଣ ଶତୋଷ୍ଟୋତ୍ତର ନାମ ସ୍ତୋତ୍ର। ଫଳଶ୍ରୁତି ବି ଆପଣମାନେ ଶୁଣିଲେ, ତାକୁ ପଢ଼ିଲେ, ନୀତି ପ୍ରତିଦିନ ପଢ଼ିଲେ କ'ଣ କ'ଣ ଲାଭ ହେବ, କ'ଣ ଫାଇଦା ଅଛି, ଆପଣମାନେ ସବୁ ଶୁଣିଲେ। ଯଦି ଆପଣମାନେ ନୀତି ପ୍ରତିଦିନ ଘରେ ଏହି ସ୍ତୋତ୍ରକୁ ପାଠ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏହି ସ୍ତୋତ୍ରକୁ କାଗଜରେ ଲେଖି ଦିଅନ୍ତୁ ଆଉ ନୀତି ପ୍ରତିଦିନ ଯଦି ଥରେ ବି ଶ୍ଲୋକକୁ ଅଧ୍ୟୟନ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ ଫରକ ପଡ଼ିବ। ମାତ୍ର 4 ମିନିଟ୍ ଲାଗିବ ପଢ଼ିବା ପାଇଁ, ଏଥିପାଇଁ ଟିକେ ସମୟ ଦିଅନ୍ତୁ। ବାସୁଦେବ ପ୍ରଭୁ ଲକ୍ଷ୍ମୀକାନ୍ତ ଜଗନ୍ନାଥ ସେ ସମସ୍ତ ଶକ୍ତିର ଆଧାର। ମୁଁ ପୂର୍ବ ଭିଡ଼ିଓରେ ବି ବହୁତ ବାରମ୍ବାର ବି କହିଛି, ଆପଣ ଯେଉଁ ବି ସାଧନା କରନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ବି ସାଧକ କରନ୍ତୁ, ଆପଣ ଶାକ୍ତ ହୁଅନ୍ତୁ, ଶୈବ ହୁଅନ୍ତୁ ବା ବୈଷ୍ଣବ ହୁଅନ୍ତୁ ବା ଯେକୌଣସି ଆପଣ ସୂର୍ଯ୍ୟ ହୁଅନ୍ତୁ, ଯେକୌଣସି ଆପଣ ଯେଉଁ ଗଣରେ ବି ରୁହନ୍ତୁ ନା କାହିଁକି, ଯେଉଁ ଯାହାକୁ ପୂଜା କରନ୍ତୁ ନା କରନ୍ତୁ, ବିଷ୍ଣୁ ପୂଜା ଅନିବାର୍ଯ୍ୟ। ବାସୁଦେବ ଲକ୍ଷ୍ମୀକାନ୍ତ ଜଗନ୍ନାଥଙ୍କ ପୂଜା ଅନିବାର୍ଯ୍ୟ। ଯଦି ବିଷ୍ଣୁ ପୂଜା ନାହିଁ, ତାହେଲେ ଆପଣଙ୍କର କୌଣସି ଫଳ, କୌଣସି ପୂଜାରେ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତ ଯେଉଁମାନେ ବି ସାଧନା କ୍ଷେତ୍ରରେ ବି ଅଛ ବା ଯେଉଁମାନେ ଭକ୍ତି ଭାବରେ ଗୃହସ୍ଥ ଧର୍ମରେ ଅଛ, ଯିଏ ଯେକୌଣସି ସ୍ତରରେ ବି ପ୍ରଭୁ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସମସ୍ତଙ୍କର କର୍ତ୍ତବ୍ୟ। ତ ତାଙ୍କର ସହଜ ସ୍ତୋତ୍ର ବହୁତ ଆକୁ ବି ମୋତେ ବହୁତ ସହଜରେ ପ୍ରାପ୍ତି ହେଇନି। ମୁଁ ବିଷ୍ଣୁ ପଦ୍ମପୁରାଣର ପଢ଼ିବା ସମୟରେ ପଦ୍ମପୁରାଣର ଏଇ ଶତ ଅଷ୍ଟୋତ୍ତର ସ୍ତୋତ୍ରକୁ କଲେକ୍ସନ୍ କରିକି ରଖିଥିଲି, ଯେଉଁଟାକି ଆମେ ନୀତି ପ୍ରତିଦିନ ପଢ଼େ, ମୁଁ ନିତ୍ୟ ପାଠ କରେ। ହେଲା ବନ୍ଧୁ, ମୁଁ ରହୁଛି ବର୍ତ୍ତମାନ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, କାହିଁକି ସେୟାର କଲେ ଆପଣଙ୍କ କିଛି ଲସ୍ ହେବନି, କିନ୍ତୁ ଅନ୍ୟକୁ ଗୋଟେ ଦୁର୍ଲଭ ସ୍ତୋତ୍ର ପ୍ରାପ୍ତ ହେବ। ହେଲା, ଜୟ ମା କାଳୀ। ମା ଆପଣଙ୍କର ମଙ୍ଗଳ କରନ୍ତୁ।